ନମସ୍କାର, ମୁଁ ବିଶ୍ୱରଞ୍ଜନ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି କେବଳ ସ୍ୱାଧୀନତା ପାଳନ ପାଇଁ ନୁହେଁ, ବରଂ ମନ ଭିତରେ ବହୁ ଦିନରୁ ଚାପି ରହିଥିବା ସେହି ବିଭାଜନର ବିଭୀଷିକା ଉପରେ ଗୋଟିଏ ପ୍ରଶ୍ନ ପଚାରିବାକୁ। ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ, କିନ୍ତୁ ପ୍ରଶ୍ନ ହେଉଛି, ଆମେ 15 ଅଗଷ୍ଟ 1947 ମସିହାରେ ପାଇଥିଲୁ କଣ? କଣ ସତରେ ମିଳିଥିଲା ଅଖଣ୍ଡ ଭାରତର ସ୍ୱାଧୀନତା? ଇତିହାସ କହେ, 14 ଅଗଷ୍ଟରେ ପ୍ରଥମେ ଭାରତକୁ ଦ୍ୱିଖଣ୍ଡିତ କରାଗଲା ଏବଂ 15 ଅଗଷ୍ଟ ଦିନ ସେହି ଖଣ୍ଡିତ ଭାରତକୁ ସ୍ୱାଧୀନତା ଦିଆଗଲା। ତାହେଲେ ଏହାକୁ କଣ ଆମେ ଅଖଣ୍ଡ ଭାରତର ସ୍ୱାଧୀନତା କହିପାରିବା? ମୋର ପ୍ରଶ୍ନ, ଏହି ବିଭାଜନ କାହା ସ୍ୱାର୍ଥ ପୂରଣ ପାଇଁ ହେଲା? କିଛି ନେତାଙ୍କ ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ଲାଳସା, ନା କି ଆଉ ଜଣଙ୍କର ବାପୁ ଭାବେ ଦେଶରେ ପ୍ରତିଷ୍ଠିତ ହେବାର ସ୍ୱପ୍ନ? ସେହି ସମୟର ହୃଦୟ ବିଦାରକ ଦୃଶ୍ୟ, ରକ୍ତରେ ଭିଜିଥିବା ସୀମା, ହଜାର ହଜାର ଲାଶ, କାନ୍ଦୁଥିବା ଶିଶୁ, ଜଳି ଯାଉଥିବା ଗ୍ରାମ ଗୁଡ଼ିକ ଲାଗି ଦାୟୀ କିଏ? ଗାନ୍ଧୀ, ନେହେରୁ ଓ ଜିନା ସମୟର ସଂକେତକୁ ସମସ୍ତେ ଅବହେଳା କରି ନିଜର ସ୍ୱପ୍ନ ପୂରଣ କରିବାରେ ମଗ୍ନ ରହିଲେ। ଗାନ୍ଧୀ ଯିଏ ପାକିସ୍ତାନର ସୃଷ୍ଟିର ପଥକୁ ପ୍ରସ୍ତୁତ କଲେ, ସେଥିପାଇଁ ସେମାନେ ତାଙ୍କୁ ପାକିସ୍ତାନର ବାପୁ କହିପାରନ୍ତି। କିନ୍ତୁ ମୋର ପ୍ରଶ୍ନ, ଅଖଣ୍ଡ ଭାରତକୁ ଖଣ୍ଡିତ କରିଥିବା ସେହି ସ୍ୱାର୍ଥପର ନେତାଙ୍କୁ କଣ ଆମେ ବାପୁ ବୋଲି ସମ୍ବୋଧନ କରିବା? ଓ ନେହେରୁଙ୍କ ବ୍ୟକ୍ତିଗତ ରାଜନୈତିକ ଆକାଂକ୍ଷା ଏହି ବିଭାଜନର ପ୍ରସ୍ତାବକୁ ଗ୍ରହଣ କରିବାର ମୁଖ୍ୟ କାରଣ ଥିଲା। ଏହାର ଫଳ କଣ ହେଲା? 1 କୋଟିରୁ ଅଧିକ ଲୋକ ପ୍ରବାସୀ ହେଲେ, 10 ଲକ୍ଷ ଲୋକଙ୍କର ମୃତ୍ୟୁ, ମହିଳାଙ୍କ ଉପରେ ଅପରାଧ, ସମ୍ପତ୍ତି ହରାଇବା, ସାମାଜିକ ସମ୍ପର୍କ ଭାଙ୍ଗିବା। ଉତ୍ପତ୍ତି ହେଲା ଦୁଇଟି ସ୍ୱାଧୀନ କିନ୍ତୁ ଶତ୍ରୁ ରାଷ୍ଟ୍ର, ଭାରତ ଓ ପାକିସ୍ତାନ। ଶେଷରେ ଆଜି ଯେତେବେଳେ ଆମେ ଝଣ୍ଡା ଉତ୍ତୋଳନ କରୁଛୁ, ଜାତୀୟ ସଙ୍ଗୀତ ଗାଉଛୁ, ସେତେବେଳେ ଆମରି ଭିତରେ ଗୋଟିଏ ପ୍ରଶ୍ନ ଗୁଞ୍ଜିବା ନିହାତି ଉଚିତ। ସ୍ୱାଧୀନତା କେବଳ ଖଣ୍ଡିତ ମାଟିର ମିଳିଥିବା ସାର୍ଟିଫିକେଟ କି? କଣ କେବେ ଆମେ ଏକ ଅଖଣ୍ଡ ଭାରତର ସ୍ୱାଧୀନତା ପାଇବାର ସ୍ୱପ୍ନକୁ ପୁନଃଜୀବନ୍ତ କରିପାରିବା? ଏବଂ ଶେଷରେ ଗୋଟିଏ ପ୍ରଶ୍ନ, ସେଇ ବିଭାଜନର ବିଭୀଷିକା ଲାଗି ପ୍ରକୃତରେ ଦାୟୀ କିଏ? ଜୟ ହିନ୍ଦ, ଜୟ ଭାରତ।